ଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ପାନୀୟ ଜଳ ଯାହା ଆପଣ କହୁଛନ୍ତି ଟ୍ୟୁବୱେଲ୍ ଯଦି ଖରାପ ହେଇଛି ମୁଁ ନିହାତି ମୋ ଜେଇଙ୍କୁ ଇମିଡ଼ିଏଟଲି କାଲି ପଠାଇବି। ସେ ଯାଇକି ଇନକ୍ୱାରି କରି ଯାହା ପାନୀୟ ପ୍ରୋବ୍ଲେମ୍ ଅଛି ସଲ୍ଭ କରିବି। ତେବେ ନୂଆ ଆସିଛି ତଥାପି ମୁଁ ଯାହା ଖବର ଆଣିଛି ପାଇଛି ସେ ଆମର ଜିଲ୍ଲା ପ୍ରଶାସନ ବି ଉପରେ ନଜର ଅଛି। ସେମାନେ ଯାହା ଇନକ୍ୱାରି ଡାଇରେକ୍ସନ୍ ଦେବେ ଆମକୁ ତାପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଆଉ ଯାହା ଭୋଟ ପର୍ଯ୍ୟନ୍ତ କହୁଛନ୍ତି ଆମେ ଯାହା ଭୋଟ ପର୍ଯ୍ୟନ୍ତ କହୁଛନ୍ତି ଖବରଟା ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବୁ। ଡେଫିନେଟଲି ସେ ଗାଁକୁ ଯିବେ ଇନକ୍ୱାରି କରିବେ ଆକ୍ଚୁଆଲି ଫ୍ୟାକ୍ଟ କ'ଣ ହେଇଛି ତାପରେ ତା ନେକ୍ସଟ ପଦକ୍ଷେପ ନେଇଛି। ଏହି ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ।